ଗ୍ୟାଙ୍ଗଷ୍ଟର ହାଇଦର ଫେରାର ପଛରେ କେଉଁ ବଡ଼ ଅଫିସର? ଡିସେମ୍ବରରୁ ଷଡ଼ଯନ୍ତ୍ର ହୋଇଥିବା କହିଲେ ବିଜେପି ନେତା ବିଜୟ ମହାପାତ୍ର। ପ୍ରଶ୍ନଘରରେ ଜେଲ୍ ଡିଜି ଓ କ୍ରାଇମବ୍ରାଞ୍ଚ, ଷଡ଼ଯନ୍ତ୍ରରେ ସାମିଲ ଥିବା ମାନିଲା ୟାକୁ। ଲିଚୁ ଲାଇଟ୍ରେ ଲୁଚି ଯାଉଛି ରାଜଧାନୀର ସ୍ଥାୟୀ ସୌନ୍ଦର୍ଯ୍ୟକରଣ, ଜରାଜୀର୍ଣ୍ଣ ଅବସ୍ଥାରେ ବିଏମ୍ସିର ଏକାଧିକ କଳାକୃତି, ପ୍ରତିଷ୍ଠା ଦିବସରେ ବହୁ ଭଳି ସଜେଇ ହୋଇଛି ବିଧାନସୌଧ। ରାଜଧାନୀ ପ୍ରତିଷ୍ଠା ଦିବସରେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ସାଲିଆ ସାହି ବସ୍ତି ବାସିନ୍ଦା, ଧର୍ମେନ୍ଦ୍ରଙ୍କୁ ଜଣାଇଲେ ଦୀର୍ଘ ଦିନର ଦାବି, ସ୍ଥାୟୀ ପଟ୍ଟା ପାଇଁ ରାଜ୍ୟ ସରକାରଙ୍କୁ କଲେ ଅନୁରୋଧ, କହିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବେ। ପିପିଲିରେ ନବୀନଙ୍କ ପ୍ରଚାରକୁ ବୃଦ୍ଧ ବ୍ୟାଘ୍ରର ସ୍ୱର୍ଣ୍ଣ କଙ୍କଣ ଦାନ କହିଲେ ସମୀର, ମୁଖ୍ୟମନ୍ତ୍ରୀଙ୍କୁ ପଚାରିଲେ ପାଞ୍ଚଟି ପ୍ରଶ୍ନ, ବେବିନା, ଇତିଶ୍ରୀ, ଫନି ଘୋଟାଲା, ହିଂସା ପ୍ରସଙ୍ଗ ଉଠାଇ ଘେରିଲେ, ଜବାବ ରଖିଲା ବିଜେପି। ଟ୍ୱିନ୍ ସିଟିରେ ରମଜାନ ପାଇଁ ଜାରି ହେଲା କଟକଣା, ମସ୍ଜିଦ୍ରେ ସର୍ବାଧିକ 100 ଜଣଙ୍କୁ ନମାଜ ପାଇଁ ଅନୁମତି, ପ୍ରବେଶ ପାଇଁ ଟୋକନ ବ୍ୟବସ୍ଥା, 5 ବର୍ଷରୁ କମ୍ ବୟସ ପିଲାଙ୍କୁ ମସ୍ଜିଦ୍ ମନା, ସେପଟେ ପଣା ସଂକ୍ରାନ୍ତିରେ ଭକ୍ତଙ୍କୁ ମନ୍ଦିର। ଦିନରେ ରଙ୍ଗମିସ୍ତ୍ରୀ, ରାତିରେ ଚୋରି, ପୋଲିସ କବ୍ଜାରେ ରାଜଧାନୀରେ ରଙ୍ଗିଲା ରଙ୍ଗମିସ୍ତ୍ରୀ, 5 ବର୍ଷ ଧରି କାମନାରେ ବୁଲାଉଥିଲା କଳାକୁନା, ମିଳିଲା କାର, ବାଇକ୍, ସୁନା। ଏବଂ ନାସା ଦେଖିଲା ଯୁବ ଓଡ଼ିଆଙ୍କ କମାଲ, ନାସାର ଚ୍ୟାଲେଞ୍ଜରେ ସାମିଲ ହେଲା ଓଡ଼ିଶାର ହ୍ୟୁମାନ ରୋଭର, କଟକର ୟଙ୍ଗ ଟିମ୍ର ଟିମ୍ ପ୍ରସ୍ତୁତ କଲା ନାଫସା।